ସମସ୍ତଙ୍କୁ ନମସ୍କାର। ଛାଡ଼ି ଆସିଲିଣି ଯମୁନା କୂଳରେ ଜୁଆରିଆ ଯୌବନ, ଛାଡ଼ି ଆସିଲିଣି ଯମୁନା କୂଳରେ ଜୁଆରିଆ ଯୌବନ। କାହିଁ ସାଇତିଛ ମନ ଗୋପପୁରେ ଆତୁର ବଂଶୀର ସ୍ୱନ, ଆତୁର ବଂଶୀର ସ୍ୱନ। ସତରେ ଅତୀତର ପ୍ରେମ ବେଳେ ବେଳେ ବର୍ତ୍ତମାନ ସାମ୍ନାରେ ଠିଆ ହୁଏ। ଆସନ୍ତୁ ଶୁଣିବା ସେମିତି ଏକ କଥାବସ୍ତୁକୁ ନେଇ ଆଜିର କବିତା। କବିତାର ଶିରୋନାମା ହୃଦୟହୀନା। ହଜିଲା ଦିନର ପୁରୁଣା ଚିଠିଟା ଘରଣୀ ହାତରେ ଯାଇଛି ପଡ଼ି, ଯାହା ଲେଖିଥିଲା ମନର କଥାକୁ ସବୁ ମୋ ଘରଣୀ ଦେଇଛି ପଢ଼ି, ସବୁ ମୋ ଘରଣୀ ଦେଇଛି ପଢ଼ି। ଅଭିନୟ ଯାହା ଉତାରିଥିଲା ସେ ସାଧା କାଗଜରେ ମିଛ କାହାଣୀ, ଅଭିନୟ ଯାହା ଉତାରିଥିଲା ସେ ସାଧା କାଗଜରେ ମିଛ କାହାଣୀ। ସତ ବୋଲି ଭାବି ମୁହଁ ଫୁଲେଇଛି ଅଭିମାନିନୀ ମୋ ଫୁଲେଇ ରାଣୀ, ଅଭିମାନିନୀ ମୋ ଫୁଲେଇ ରାଣୀ। ଭିଜିଲା ଆଖିରେ ଉଦାସୀ ମନରେ, ଭିଜିଲା ଆଖିରେ ଉଦାସୀ ମନରେ ପଚାରିଲା ଏଇ ଚିଠି କାହାର? କିଏ ଲେଖିଥିଲା ଏମିତିକା କଥା, କିଏ ଲେଖିଥିଲା ଏମିତିକା କଥା? କିଏ ଥିଲା କୁହ ପ୍ରେମ ତୁମର, କିଏ ଥିଲା କୁହ ପ୍ରେମ ତୁମର? ସିଏ ଭୁଲିଲା ନା ତମେ ଭୁଲିଗଲ, ସିଏ ଭୁଲିଲା ନା ତମେ ଭୁଲିଗଲ? କିଏ କାହା ସାଥେ କଲା ଛଳନା? ପରସ୍ପର ଯଦି ପ୍ରେମ କରୁଥିଲ ଦୂରେଇ ଗଲ କାହିଁ କୁହନା, ଦୂରେଇ ଗଲ କାହିଁ କୁହନା? ଦୁଇ ହାତ ନେଇ ତାର ଗାଲେ ଥୋଇ, ଦୁଇ ହାତ ନେଇ ତାର ଗାଲେ ଥୋଇ ଆଖି ସାଥେ ତାର ମିଶେଇ ଆଖି କହିଲି ହଜିଲା ଦିନର କଥାକୁ, କହିଲି ହଜିଲା ଦିନର କଥାକୁ। କି ଲାଭ ପାଇବ ତମେ ଜାଣିକି, କି ଲାଭ ପାଇବ ତମେ ଜାଣିକି? ତୁମେ ବର୍ତ୍ତମାନ ତୁମେ ମୋ ଭବିଷ୍ୟ, ତୁମେ ବର୍ତ୍ତମାନ ତୁମେ ମୋ ଭବିଷ୍ୟ। ଅତୀତକୁ ଛାଡ଼ ତା ବାଟରେ, ଅତୀତକୁ ଛାଡ଼ ତା ବାଟରେ। ମନ ଦେଇଥିଲି ଯାହା କୁଲଧନ, ମନ ଦେଇଥିଲି ଯାହା କୁଲଧନ। ମରି ସାରିଛି ସେ ମୋ ଭିତରେ, ମରି ସାରିଛି ସେ ମୋ ଭିତରେ। ଏଇ ମୋ ମନର ପ୍ରେମ ଆକାଶରେ, ଏଇ ମୋ ମନର ପ୍ରେମ ଆକାଶରେ। ତୁମେ ଜହ୍ନ ତୁମେ ଜ୍ୟୋତ୍ସ୍ନା, ତୁମେ ଜହ୍ନ ତୁମେ ଜ୍ୟୋତ୍ସ୍ନା। ତୁମେ ମୋ ପାଇଁ, ତୁମେ ମୋ ପାଇଁ ଜୀବନ ଧନଲ, ତୁମେ ମୋ ପାଇଁ ଜୀବନ ଧନଲ। ସିଏ ମୋ ପାଇଁ ତ ହୃଦୟହୀନା, ସିଏ ମୋ ପାଇଁ ତ ହୃଦୟହୀନା। ସମସ୍ତଙ୍କୁ